ପିଲାମାନେ, ଆଜି ଆମେ ଆମ ରାଜ୍ୟ ସରକାରର ଗଠନ ବିଷୟରେ ଜାଣିବା। ରାଜ୍ୟ ସରକାର କିପରି ଗଠିତ ହୁଏ ଏବଂ ରାଜ୍ୟର ଶାସନ ପରିଚାଳନା କିପରି ହୁଏ ସେ ବିଷୟରେ ଜାଣିବା। ପ୍ରତ୍ୟେକ ରାଜ୍ୟର ଶାସନ କରିବା ପାଇଁ ବିଧାନସଭାଟିଏ ଅଛି। ଠିକ୍ ସେମିତି ଆମ ରାଜ୍ୟ ଓଡ଼ିଶାର ବିଧାନସଭା ଆମ ରାଜଧାନୀ ଭୁବନେଶ୍ୱରରେ ଅଛି। ଏହି ସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଏମାନଙ୍କୁ ବିଧାୟକ କୁହାଯାଏ ବା MLA। ଆମ ଅଞ୍ଚଳର ବା ଆମ ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ବା MLA ହେଉଛନ୍ତି ଶ୍ରୀଯୁକ୍ତ ମନୋହର ରନ୍ଧାରି। ଏହି ନିର୍ବାଚିତ ବିଧାୟକମାନଙ୍କୁ ନେଇ ରାଜ୍ୟ ବିଧାନସଭା ଗଠିତ ହୁଏ। ବିଧାୟକମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ବା ବଛା ହୋଇଥିବାରୁ ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। କେଉଁ ଲୋକମାନେ ଭୋଟ ଦେଇ ନିର୍ବାଚନରେ ବା ଭାଗ ନେଇପାରନ୍ତି? ନା, ଯେଉଁ ଲୋକମାନଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ହୋଇଥିବ ସେମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇ ପ୍ରତିନିଧି ବାଛନ୍ତି। ଆମ ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା 147। ବିଧାୟକମାନେ ଥରେ ନିର୍ବାଚିତ ହେଲେ 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳ ନିର୍ବାଚନ ଲଢ଼ିଥାନ୍ତି। ଯେଉଁ ଦଳ ସଂଖ୍ୟାଗରିଷ୍ଠ ହାସଲ କରେ ସେହି ଦଳର ନିର୍ବାଚିତ ସଭ୍ୟମାନେ ନିଜ ଭିତରୁ ଜଣକୁ ନେତା ରୂପେ ମନୋନୀତ କରନ୍ତି। ସେହି ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତ କରନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଅନ୍ୟ ମନ୍ତ୍ରୀ ତଥା କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀଙ୍କୁ ନିଯୁକ୍ତ କରନ୍ତି। ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ ହେଉଛି 5 ବର୍ଷ। ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ଦେଇଥାନ୍ତି। ଜଣେ ଜଣେ ମନ୍ତ୍ରୀଙ୍କ ଅଧୀନରେ ଏକାଧିକ ବିଭାଗ ମଧ୍ୟ ଥାଏ। ରାଜ୍ୟପାଳ ହେଉଛନ୍ତି ଆମ ରାଜ୍ୟର ସର୍ବଶାସନକର୍ତ୍ତା। ତାଙ୍କରି ନାମରେ ରାଜ୍ୟ ଶାସନ ପରିଚାଳିତ ହୁଏ। ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। ପିଲାମାନେ, ଆମେ ଜାଣିବା ଏବେ ଆମ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳଙ୍କ ନାମ ହେଉଛି ପ୍ରଫେସର ଗଣେଶୀ ଲାଲ। ଆଉ ଆମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନାମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ଆମ ରାଜ୍ୟର ବର୍ତ୍ତମାନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନାମ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ସେହି ଆମ ରାଜ୍ୟ ସରକାରର ଶାସନ ପରିଚାଳନା ପାଇଁ 3ଟି ଅଙ୍ଗ ଅଛି। ପ୍ରଥମ ହେଲା ଆଇନ ଗଢ଼ିବା ସଂସ୍ଥା। ଆଇନ କେଉଁମାନେ ଗଢ଼ନ୍ତି? ବିଧାନସଭା ଆଉ ରାଜ୍ୟପାଳ। ବିଧାନସଭାରେ ସଭ୍ୟମାନେ ବସି ଆଇନ ଗଢ଼ନ୍ତି ଏବଂ ରାଜ୍ୟପାଳଙ୍କ ସ୍ୱୀକୃତି ପରେ ସେଟା ଆଇନରେ ପରିଣତ ହୁଏ। ପୁଣି ସେହି ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ସଂସ୍ଥା ଅଛି, ତାକୁ କୁହାଯାଏ ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା। ଆଇନକୁ କେଉଁମାନେ କାର୍ଯ୍ୟକାରୀ କରନ୍ତି? ନା, ଆଇନକୁ କାର୍ଯ୍ୟକାରୀ କରନ୍ତି ମନ୍ତ୍ରୀ ପରିଷଦ
ଆଉ ସଚିବ ଯେଉଁ ମନ୍ତ୍ରୀମାନଙ୍କୁ ବିଭିନ୍ନ ବିଭାଗ ଦାୟିତ୍ୱ ଦିଆଯାଇଥାଏ ସେହି ବିଭାଗର ଯେଉଁ ଯେଉଁ ଆଇନ ହେଇଥାଏ ସେମାନଙ୍କୁ ସେହି ଆଇନକୁ ସେମାନେ କାର୍ଯ୍ୟକାରୀ କରନ୍ତି। ଆଉ 3 ନମ୍ବର ସଂସ୍ଥା ହେଲା ଆଇନକୁ ତର୍ଜମା କରିବା ସଂସ୍ଥା ବା ଆଇନକୁ କିଏ ତର୍ଜମା କରେ ନା ଉଚ୍ଚ ନ୍ୟାୟାଳୟ। ଆମ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କଟକ ଠାରେ ଅଛି। ସେ ଉଚ୍ଚ ନ୍ୟାୟାଳୟ ଆଇନର ତର୍ଜମା କରେ। ଆଇନର ତର୍ଜମା କରି ସିଏ ଆଇନ ଭୁଲ କି ଠିକ୍ ତାହା ସେ ତର୍ଜମା କରେ। ଏମିତି ପିଲାମାନେ ଏଇଟା ହେଲା ଆମ ରାଜ୍ୟ ସରକାର କିପରି ଗଠିତ ହୁଏ ଏବଂ ରାଜ୍ୟର ଶାସନ ପରିଚାଳନା କିପରି କରାଯାଏ ସେ ବିଷୟରେ ଆମେ ଜାଣିଲେ।